ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆମ୍ବୁଲ ରାଇତା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ନେଇଛି ଆମ୍ବୁଲ, ଭୃସଙ୍ଗ ପତ୍ର, ସୋରିଷ, ଜିରା, ଶୁଖିଲା ଲଙ୍କାର ପେଷ୍ଟ, ରିଫାଇନ୍ ତେଲ, ଲୁଣ, ଅଳ୍ପ କିଛି ଜିରା, ହଳଦୀ ଗୁଣ୍ଡ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇବି। ଆସନ୍ତୁ, ଏହାକୁ ମୁଁ ଦେଖାଉଛି। ମୁଁ ଏଠି କଡ଼େଇ ବସେଇ ଦେଇଥିଲି, ଏବେ କଡ଼େଇରେ ତେଲ ଦେବା। ଏଠି ତେଲ ଗରମ ହୋଇଯାଇଛି, ମୁଁ ଅଳ୍ପ କିଛି ଜିରା ଦେବି, ଭୃସଙ୍ଗ ପତ୍ର, ଆମ୍ବୁଲକୁ ଦେଇଦେବା। ଏମିତି ଟିକେ ଭଲରେ ମିକ୍ସ କରିବେ। ବାଟିକି ରଖିଥିବା ସୋରିଷକୁ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ୍ କରିବା। ଏହାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ସୋରିଷ ଆମର ଫୁଟିଲାଣି। ସୋରିଷ ସିଝିବା ପାଇଁ ଆମେ ଆଧିରେ ଅଳ୍ପ କିଛି ପାଣି ଦେବା। ଭଲରେ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ମସଲା ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଆଉ ଥରେ ଭଲରେ ଏମିତି ମିକ୍ସ କରିବା। ଏହା ଭଲରେ ଫୁଟି ସାରିକି ପାଣି ମରିଗଲେ ତାପରେ କାଢ଼ିବା। ଦେଖନ୍ତୁ, ଏଠି ଆମର ଫୁଟୁଛି। ଏବେ ଆଉ ଟିକେ ପାଣି ଶୁଖିଗଲେ ଏହାକୁ ଆମେ କାଢ଼ିବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଶୁଖିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ହୋଇଯାଇଛି ଆମ୍ବୁଲ ରାଇ। ଆପଣ ଏହିପରି ଭାବରେ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ ୟୁ।